ଟିକେ ଚୁଡ଼ା ଘାସ ନବ, ଟିକେ କଦଳୀ ନବ, ଏମିତି ଚକଟି ଦବ। ତାପରେ ନା ଏମିତି ଖାଇଦବ ନାଇଁ। ଟେଷ୍ଟ କେମିତି ଅଛି? ପୁରା ଦୋଳା ଡିଙ୍ଗି ରଜ ସଂକ୍ରାନ୍ତି ସବୁ ସବୁ ଖାଲି କଣ ହଉଛି। ତାପରେ ସେ ଚୁଡାକୁ କ୍ଷୀରି ପୁରେଇକିରି ଗୁଳେଇକିରି ଏଇଭଳିଆ ଗୁଳା ନେଇ ଖାଲି କଣ ହଉଛି। ମଞ୍ଚ ପୁରା ମଜବୁତ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତାକୁ ସ୍ୱାଗତ ଜଣାଉଛି ମୋର ଆହୁରି ନୂଆ ଏକ ବ୍ଲଗକୁ। ଆଜି ସେମିତି କିଛି ପ୍ଲାନ୍ ନଥିଲା, ଆଜି ସେ ରଜ ସଂବାଦ ଥିବାରୁ ତ ଏମିତି ମନରେ ଟିକେ ପ୍ଲାନ୍ ହେଲା। ତ ସିଧା ଆମେ ଚାରିଶ୍ରୀରେ ଥିବା ବାବା ଯୋଡ଼ାଲିଙ୍କ ପାଖକୁ ଯିବାକୁ। ତ ମୁଁ ଆଉ ମୋର କିଛି କକା ମାନେ ବାହାରିଛନ୍ତି। ତ ଆମେ ସିଧା ଯାଇକି ସେଠି ପହଞ୍ଚିବା। ଯଦି ଭିଡ଼ିଓଟା ଦେଖୁଥିବେ ତାହେଲେ ଏଇ ଭିଡ଼ିଓଟା ଯଦି ଭଲ ଲାଗିବ ଲାଷ୍ଟ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟା ଦେଖିବା। ବର୍ତ୍ତମାନ ପାଇଁ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ବଡ଼ ବ୍ରିଜ୍ ଉପରେ। ଏଠାର ଦୃଶ୍ୟ ଦେଖିପାରୁଥିବେ କୋଡ଼ିଏଥର। ପବନ ବି ଭଲ ହେଉଛି। ତିନି ଜଣ ଆମେ ଏଠି ଆସିକି ବସିଲୁ, ଘରୁ ବାହାରୁଛୁ ବାଇକ୍ ଏଠୁ ଯିବୁ। ତ ଗରମ ଦିନରେ ଏଠିକି ଯଦି ଆସିବ ଭଲ ଲାଗିବ ଟିକେ। ଦୁଇଟା ଚାରିପଟେ ଦେଖିବ ତ ଭିଉ, ଏ ବ୍ରିଜ୍ ଉପରେ ଏଇଟା ଦେଖନ୍ତୁ। ଏଇଟା ପୁରା ସମୁଦ୍ରକୁ ଲାଗିଛି। ଏପଟେ ଆମ ନଈ ସବୁଆଡ଼େ ଯାଇଛି ଆଉ, ଚାରିଆଡ଼େ ନଈକି ଆଉ। ଏଇଟା ମୁହାଣକୁ ସମୁଦ୍ର ମୁହାଣକୁ ଲାଗିଛି ଆଉ। ଏବେ ଏଠୁ ସିଧା ବାହାରିବା ଆମର ସେତେବେଳେ ଦୃଶ୍ୟ ଦେଖିବ ପୁରା ଫୁଲ ହେଇଯିବ ଜାଗା। ସୁଅ ହଉଥିବ ପୁରା ଭୟଙ୍କର। ଏଇନା ଖାଲ ତ ଯୋଉ ତ ଖାଲ ଅଛି ସେଇ ତ ପାଣି ରହିଲା, ଆଉ ଯୋଉ ଆରକ ଟିପରି ରହିଲା ପାଣି ଆଇଲେ ତ ପୁରା ସବୁ ସମାନ ହେଇଯାଏ ଆଉ। ଭାଇ ଏବେ ଯୋଡ଼ାଲିଙ୍କ ମନ୍ଦିର ଆଉ ଏଇଠୁ ମାତ୍ର 3 କିଲୋମିଟର ତ ପାଖାପାଖି ଗଲୁ। ଏବେ ମୋ ସାଥିରେ ଯୋଉ 2 ଜଣ ପିଲା ଆସିଥିଲେ ସେ କୁଆଡ଼େ ସବୁ ପଳେଇଛନ୍ତି, ଦେଖା ଆସନ ନାହିଁ ତାଙ୍କର, ବୁଝିଲି। ଆଉ ମୁଁ ତ ଆଉ ଅପେକ୍ଷା କରିପାରିବିନି, ମୁଁ ଯାଇକି ଆଗରେ ଥିବି। ସିଏ ଆସିକି ପହଞ୍ଚିଲେ ବୁଲାବୁଲି କରିବୁ, ସାଙ୍ଗ ହେଇକି ଯିବୁ ଆଉ। ଚାଲ ଦେଖିବା। ତ ବର୍ତ୍ତମାନ ପାଇଁ ଆମେ ଏଠି ଆସିକି ଏବେ ଯୋଡ଼ାଲିଙ୍କ ପାଖରେ ପହଞ୍ଚି ଯାଇଛୁ। ଦର୍ଶନ ସରିଯାଇଛି ଆମର ସବୁ। ଆଉ ଏଠି ଆସିଲା ବେଳକୁ ଏଇଠି ଆମ ଲକି ସବୁ ଗାଁ ପିଲା ସବୁ ସେଠି ବସିଥିଲେ ହେଇକି। ଆଉ ଏପଟେ ସବୁ ତ ବୁଲାବୁଲି କରିଛୁ, ଦର୍ଶନ ସରିଯାଇଛି। ଏଠି ଯୋଡ଼ାଲିଙ୍କ ମନ୍ଦିର, ଆଉ ଏଠି ମୂର୍ତ୍ତି ବସିଛି ଶିବଙ୍କର ବାହନ। ଯୋଡ଼ାଲିଙ୍କ ମନ୍ଦିର ଏଇଟା, ମୂର୍ତ୍ତି ବସିଛନ୍ତି ଏଠି। ଯୋଡ଼ାଲିଙ୍କ ମୂର୍ତ୍ତି ଏଇଟା। ଭିତରକୁ ତ ମୁଁ ଯାଇପାରିବିନି ମୋବାଇଲ ନେଇକି। ଏଇଟା ମନ୍ଦିର ଚତୁଃପାର୍ଶ୍ୱ ଏଇଟା। ଏପଟେ ଯାହାର ଯାଚା ଫାଚା ଥିବ ସବୁ ରୋଷେଇ ବାସ ହଉଛି। ଏପଟେ ରୋଷେଇ ଯାଚା ଫାଚା ଯାହାର ଥିବ। ଏଇଟା ଗଣେଶଙ୍କ ମୂର୍ତ୍ତି ଏଠି ରହିଛି। ଏଇଟା ବାବା ଯୋଡ଼ାଲିଙ୍ଗର ପୋଖରୀ। ଏଇଟା ତାଙ୍କର ଯେତେକ ରୋଷେଇର ସାମଗ୍ରୀ ଲାଗୁଛି, ପାଣି ଫାଣି ପୋଖରୀକୁ ଯାଉଛି। ଆଉ ଏପଟେ ସେବାୟତ ମାନେ ହିଁ ଆସିପାରିବେ, ଆଉ କାହାକୁ ଏଠି ଆଲାଉ ନାହିଁ। ଦେଖିପାରୁଥିବେ ବୋର୍ଡ ଲାଗିଛି। ଏଠି ପ୍ରସାଦ ଯାହା ଥିବ ସବୁ ଭାଗ ମୋଟା ଏଠି କରୁଛନ୍ତି। ଯାହାର ଥିବ ଭାଙ୍ଗପଣା ଯାଚନା ଥିବ ସିଏ ଏଠି ବଟାବଟି କରେ ଆଉ ଅଛି ଆଉ। ଆଉ ଯାହାର ଯାଚନା ଥିବ ନଡ଼ିଆ କୁରିଆକୁରି କରିପାରିବ। ଏଇଟା ଟୋଟାଲ ଚାରିପଟ। ଏଇଠି ସବୁ ଆମ ଲିଙ୍କ ଗା ଆସିକି ପହଞ୍ଚେଇଛନ୍ତି। ଆଉ ସବୁ ବୁଲାବୁଲି ସଇଲା ତମର ସବୁ? ସବୁ ସଇଲା ତ ବୁଲାବୁଲି, ଘରକୁ ଯିବା ନା ଆଉ କଣ କରିବା?
ସେପଟେ ଦିଟା ବଣ୍ଟା ହଉଛି ମତେ ଖାଲି ସେଇପଟେ ସେପଟେ ଏଇଠି ସବୁ ବାଇକ୍ ଫାଇକ୍ ରଖିପାରିବ ଯେତେବେଳେ ଜାଗର ବେଳେ ପୁରା ଗହଳି ହୁଏ। ଏଇଟା ତ ଯୋଡାଲିଙ୍ଗ ମନ୍ଦିର ଏଇଟା ଗଛ ତଳେ ଅଛନ୍ତି। ଆଉ ସେପଟେ ପୋଖରୀ ଅଛି ଖୋଳାଖୋଳି ହେଇଛି ଏବେ ପାଣି ନାହିଁ ଦେଖେଇବି ଯାଇକି ସେଇଟା ଜନସାଧାରଣ ମାନେ ୟୁଜ୍ କରିପାରିବେ। ଏଇଟା ତାର ଫେସ୍ଟା ତ ପୂଜା ହଉଛି କରିପାରିବେ ଗାଡ଼ି। ଏପଟେ ସବୁ ଗାଡ଼ି ଫାଡ଼ି ରଖିପାରିବ। ଏପଟେ ସବୁ ସାଇଡ଼ରେ ଭୋଗରାଗ ଦୋକାନ ସବୁ ଅଛି। ସେଇଟା ଦୀପ ଭୋଗରାଗ ସବୁ ଦୋକାନ ରହିଛି। ଆଉ ଏପଟେ ଯୋଉଟା ଜନସାଧାରଣ ପାଇଁ ପୋଖରୀ ଅଛି ଏପଟେ ବାଟ କିନ୍ତୁ ଏଇଟା ଗୋଟେ ମଣ୍ଡପ ଟାଇପର ଅଛି। ଏଠି ସବୁ ଯେତେକ ପ୍ରସାଦ ସବୁ ଯାଚନା ଥିବ ସବୁ ଖାଇପାରିବେ। ଆଉ ପୋଖରୀରେ ପାଣି ନାହିଁ। ପୋଖରୀରେ ଥିଲା ଏ ପୋଖରୀରେ ସବୁ ଖୋଳା ହେଇଛି ଆଉ ଥରେ ନୂଆ କରି। ଆଉ ଥରେ ପୁଣି ଖୋଳା ହେଇଛି ପାଣି ବର୍ଷା ଦିନ ହେଲେ ବଢିଆ ହବ। ପାଣି ଆସିବ ଭାରି ଆଉ ପାଣି ହେଇଗଲେ ପୁଣି ଯେମିତି ଲୋକ ଗାଧୁଆଗାଧି କରିପାରିବେ ସବୁ କରିପାରିବେ। ଘର ଘର ଝାଳ ବୋହି ଦେଖିଲ ପେଲେ ଉଠି ପଇଲା ନନା ବସିଲେ ଭାଇଲେ ଆଉ ଚୁଡା ଦିଅ ତମକୁ। ଚୁଡ଼ା ସବୁ କଦଳୀ ଚକଟା ହେଇଥିଲା। ଆଉ ସଂକ୍ରାନ୍ତି ଗୋଟେ ଭାଙ୍ଗ ପଣା କରିଥିଲେ ସବୁ ଭାଙ୍ଗ ସବୁ ପିଇ ହେଲା। ଚୁଡ଼ା ସବୁ କଦଳୀ ଚକଟା ସବୁ ହେଇଛି ଆଉ ଖାଇବି ସବୁ। ଗରମ ପ୍ରବଳ ଏଠି ହଉଛି। ପାଗଟା ଆଜି ଭଲ ଦେଇଛି ରଜ ସଂକ୍ରାନ୍ତି। ହାପି କୁଆଡେ ଗଲା ସେ ବଜବଜିଆ ବଜଉଛି ଏପଟେ ପଳେଇଛି। ଟିକେ ବାଡିଆ ବଡି ହେଇଥିଲେ ତା ଦେହରେ ଭଲ ଲାଗେ। ଖୋଲଉଛି ଚୁଡ଼ା ନବ ଟିକେ କଦଳୀ ନବ ଏମିତି ଚକଟି ଦବ ତାପରେ ଏମିତି ଖାଇଦବ। ଟେଷ୍ଟ କେମିତି ଅଛି? ପୁରା ଯୋଡାଲିଙ୍ଗି ରଜ ସଂକ୍ରାନ୍ତି ପୁରା ଯୋଡାଲିଙ୍ଗି ରଜ ସଂକ୍ରାନ୍ତି ପୁରା ଟଚ୍। କହୁନ କାପୁସ ଖାଲି ହଉଛି ତାପରେ ଚୁଡାକୁ କ୍ଷୀରି ପୁରେଇକିରି ଗୁଳେଇକିରି ଏଇଭଳିଆ ଗୁଳା ନେଇ ଖାଲି ହଜମ କରିପାରୁନି। ଦର୍ଶନ ସବୁ ସରିଗଲା ଖିଆ ପିଆ ସରିଗଲା। ଏବେ ଗାଡି ମିଶିକି ବାହାରିବା ଘରକୁ ଯାଇକି ଦେଖା ଦେଖି। ଆଉ ଘରକୁ ଯିବୁ କଣ ଘରକୁ ନ ଯାଇ ଏଠି କ୍ରିକେଟ ମ୍ୟାଚ୍ ଥିଲା ପିଲାଙ୍କର ତ ପିଲାମାନଙ୍କ ସାଥିରେ ପଳେଇ ଆସିବୁ ଏଠି କ୍ରିକେଟ ଖେଳିବେ ଆମେ ବସିକି ଏଠି ଦେଖିବୁ ଆଉ କଣ କରିବୁ ଚାଲୁ। ଖେଳ ସଇଲେ ଏଠୁ ତାପରେ ଘରକୁ ଗମନ ଚାଲୁ। କେତେ ଆଡେ ଖେଳୁଛ ଖେଳ। ଜୟ ବଜରଙ୍ଗବାଲି। ସବୁ ଏବେ ବୁଲାବୁଲି ସରିଗଲା ଦର୍ଶନ ସରିଗଲା ଖାଆ ପିଅ ବି ସରିଗଲା ଆଉ ସବୁ ସରିଲା। ଏବେ ଘରକୁ ଯିବା ରେଷ୍ଟ ନବା। ଯଦି ଏଇ ଛୋଟିଆ ବ୍ଲଗ ଟା ଆପଣଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କେବେ ଭୁଲିବନି। ରହିଲି ଜୟ ଜଗନ୍ନାଥ।